ଦୃଷ୍ଟି। କାହାଣୀର ଚାହାଣୀରେ ଦେଖିଛି ମୁଁ ଯାହାକୁ ରୂପକେ, ଝଲମଲ ସପନର ଭୂଇଁତଳ ଜଂସନ୍ ବୁକେ। ସେ ଯଦିବା ହୁଏ ଉଭା ଥରେ ମାତ୍ର ଜୀବନର ପିଢ଼େ, ଅସଂଖ୍ୟ ଗହଳି ଭେଦି ଠେଲି ବହୁ ବାସ୍ତବର ଭିଡ଼େ। ଏ ମୋର କୋନାଳ ଦୃଷ୍ଟି ଭରି ଥରେ ଶେଷ ଥର ପାଇଁ ଦେଖିନେବା ଲାଗି ଚାହେଁ ତା ସମେତ ଦୁନିଆଟା ମୁହିଁ। ତା ଉପରେ ମୁଁ ତାହା ବିନା ପ୍ରତ୍ୟହର ବନ୍ଧା ପରିବେଶେ, ମୋର ସେ ଦୀପକ ଦୃଷ୍ଟି ଯଦି ପୁଣି ହରାଇବା ବସେ, ଭୟ ନାହିଁ, କାରଣ ମୁଁ ଦ୍ରଷ୍ଟା ନୁହେଁ ଖାଲି ନପୁଂସ ଦର୍ଶକ। ତେଣୁ ଯଦି ଜାଲ ପତ୍ରେ ଜାଲ ହୁଏ ରାଜାର ସନ୍ତକ, ଯାଏ ଆସେ କିଛି ନାହିଁ। ହେ ମୋର ଖିଆଲି ସ୍ୱପ୍ନ, ହେ ସମ୍ରାଟ, ହେ ମୋର ରାଜା, ହେ ଶେଷ ଆଲୋକ ରେଖା, ଆକାଶର ଓଠ ତଟେ ଶେଷ ହସ ଯା, ତୁମେ ମିଥ୍ୟା ନୁହଁ। ମିଥ୍ୟା ନୁହେଁ ଏ ପୃଥିବୀ, ଏ ସୌନ୍ଦର୍ଯ୍ୟ, ଏ ଆଶ୍ଚର୍ଯ୍ୟ ଉଦ୍ଭିଦ, ନଦୀ, ଗ୍ରହ, ବ୍ୟୋମ, ସଫଳ ଔଷଧି। ଆଉ ହେ ସାମ୍ରାଜ୍ଞୀ ମୋର, ତୁମେ ସତ୍ୟ, ତୁମେ ଆଦୌ ମିଥ୍ୟା ନୁହଁ। ମୋ ବକ୍ଷ ପିଞ୍ଜରା ଯଦି ହୋଇପାରେ ତୁମ ଭାରବହ, ବହି ତୁମର ମାଂସର ଓଜନ ହୁଏ ଯଦି ଧରାଶାୟୀ, ସେ ବି ଏକ ସତ୍ୟ ଅଚେତନ, ଭୟଙ୍କର ଅବିଶ୍ୱାସ୍ୟ ସତ୍ୟ। ତେଣୁ ଭାବେ ଜୀବନଟା ଖାଲି ପ୍ରାତଃ କୃତ୍ୟ ଏବଂ ଆକଣ୍ଠ ଭୋଜନ ଇତ୍ୟାଦି ଇତ୍ୟାଦି ଛଡ଼ା ଯଦି ବେଶୀ କିଛି ହୁଏ, ତାହା ମୋର। ସେ ଉଦ୍ବୃତ୍ତେ ଭାଗ ନାହିଁ ରାଜାର ରାଜ୍ୟର, ସେଥିପାଇଁ ଲୋଡ଼ା ନାହିଁ ଜାଲ ଦେବେ ତାର ବିବର୍ଣ୍ଣ ସ୍ୱାକ୍ଷର। ଆଉ ହେ ମହାଶୟ, ମହାନୀଶ୍ୱର, ମାୟାବତୀ ପ୍ରକୃତିର ତୁମେ କ୍ରୀଡ଼ନକ ନୁହଁ, ଏକମାତ୍ର ତୁମେ ହିଁ ସ୍ୱାଧୀନ, ତୁମେ ହିଁ ଚେତନ। ତେଣୁ ତୁମେ ହୁଅ ଏକମାତ୍ର ଅଗ୍ନି ମୋର ଏକାନ୍ତ ସ୍ୱାକ୍ଷର। ଏଇ ସୂର୍ଯ୍ୟ ଘଡ଼ି ଚାରିପାଖେ ନୃତ୍ୟରତା ଛାୟା କନ୍ୟାଗଣ, ଯାହା ରହିବେ ଅଲକ୍ଷ୍ୟ ମୋର ଚିରଦିନ ଏଇ ମୁହୂର୍ତ୍ତରୁ ତୁମେ ତଡ଼ି ଦିଅ, ଆଲୋକରେ ପୂର୍ଣ୍ଣ କର ନୟନ ତୁଣିର ଅଧିକୃତ ଦେହର ରାତ୍ରିରେ।